ଗୋଟେ ଗଛ ଡାଳରେ ଗୋଟେ ଶୁଆ ଆଉ ଶାରୀ ରହୁଥିଲେ। ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ। ଦିନେ ଶାରୀ ଶୁଆକୁ କହିଲା, ତୁମେ ମୋତେ ଛାଡ଼ି କୁଆଡ଼େ ଚାଲିଯିବନି ତ? ଶୁଆ କହିଲା, ମୁଁ ଯଦି ଚାଲିଯିବି ତ ତମେ ମୋତେ ବାନ୍ଧିକି ରଖିଦେବ। ତାପରେ ଶାରୀ କହିଲା, ତୁମକୁ ସିନା ମୁଁ ବାନ୍ଧିକି ରଖିଦେବି, ହେଲେ ତୁମକୁ ତ ପାଇପାରିବିନି ନା। ଏକଥା ଶୁଣି ଶୁଆର ଆଖିରେ ଲୁହ ଆସିଗଲା। ସେ ନିଜର ଡେଣାକୁ ଭାଙ୍ଗିଦେଇ କହିଲା, ଏଇ ଦେଖ, ତତେ ଛାଡ଼ି ମୁଁ ଆଉ କୁଆଡ଼େ ବି ଯାଇପାରିବିନି। ତାପରେ ହଠାତ୍ ଝଡ଼ ଆସିବା ଆରମ୍ଭ କଲା। ଯେମିତି ଝଡ଼ ଆସିଲା, ଶୁଆ ଶାରୀକୁ କହିଲା କି ତୁମେ ଏଠୁ ଚାଲିଯାଅ, ଜୀବନ ପ୍ରତି ବିପଦ ଅଛି। ଆଉ ଶାରୀ ବି ସେଠୁ ଉଡ଼ିକି ଚାଲିଗଲା। କହିଦେଇ ଗଲା କି ନିଜର ଧ୍ୟାନ ରଖିବ। ଝଡ଼ ଯେତେବେଳେ ଛାଡ଼ିଗଲା, ଶାରୀ ଫେରିକି ଆସି ଦେଖିଲା ଗଛ ଡାଳରେ ଲେଖା ଥିଲା କି କାଶ ତୁମେ ମୋତେ ଯଦି କହିଦେଇଥାନ୍ତ କି ମୁଁ ତୁମ ବିନା ଉଡ଼ି ପାରିବିନି, ତାହେଲେ ବୋଧହୁଏ ଝଡ଼ ଆସିବା ପୂର୍ବରୁ ମୋ ଜୀବନ ଚାଲିଯାଇନଥାନ୍ତା। କହିବାର ମାନେ ଏଇଆ କି ଭଲ ପାଇବା ଭୁଲ ନୁହେଁ, ହେଲେ ଭୁଲ ମଣିଷକୁ ଭଲ ପାଇବା ହେଉଛି ସବୁଠୁ ବଡ଼ ଭୁଲ।